ଆଦିବାସୀର ଶିକ୍ଷାଦାନ ମଧ୍ୟ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଯେଉଁ ସମୟରେ କୁଟିଆକୁ ଯାଇଥିଲେ ସେ ସମୟରେ ମଧ୍ୟ ସେ ଘୋଷଣା କରିଥିଲେ ଯେ ଆଦିବାସୀ ଭାଷାରେ ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, କୁଇ, ଦେଶିଆ, ଗଡ଼ୁଆ, ଗଦୁଆ, ଜୁଆଙ୍ଗ, କିଷାନ, ସାନ୍ତାଳି, ସୌରା ଭାଷାରେ ବର୍ଣ୍ଣବୋଧବା ପ୍ରାଇମେରୀ ଶିକ୍ଷାଦାନ କରିବା ପାଇଁ ବିଭିନ୍ନ ପ୍ରକାର ଅନୁଦାନ ଦେଉଛନ୍ତି। ବନ୍ଧୁଗଣ, କେବଳ ସେତିକି ନୁହଁ, ରାଜ୍ୟ ସରକାର ସଦାସର୍ବଦା ଭାରତୀୟ ଜନତା ପାର୍ଟିକୁ ନିନ୍ଦା କରିବା ଇଏ ଗୋଟେ ଅଭ୍ୟାସ ହେଲାଣି, ଯେ ଆଦିବାସୀମାନଙ୍କୁ ଯଦି କିଏ ଆଗକୁ ଆଣିବାରେ ଶତ ପ୍ରତିଶତ ଚେଷ୍ଟା ଯଦି କରିଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଗଠବନ୍ଧନରେ ହେଉ ଏବଂ ନିଜସ୍ୱ ମଧ୍ୟ ସରକାର ହେଉ, ଗଠବନ୍ଧନ ସରକାର ଥିବା ସମୟରେ ଆଦିବାସୀମାନଙ୍କୁ କିଭଳି ଭାବରେ ଶେଷ ସ୍ଥାନରେ ଅଛନ୍ତି ଏବଂ ଉପରକୁ ଆଣିବା ପାଇଁ ଚିନ୍ତା କରିଥିଲେ ମାନ୍ୟ ଅଟଳ ବିହାରୀ ବାଜପେୟୀ। କଂଗ୍ରେସ ମଧ୍ୟ ଚିନ୍ତା କରିନଥିଲା ଏବଂ ଗାଁ ଗାଁକୁ ସଡ଼କ, ଆଦିବାସୀମାନଙ୍କର ଗାଁରେ ପିଚୁ ରାସ୍ତା ଯିବା ଇଏ ଗୋଟେ ସ୍ୱପ୍ନ ମଧ୍ୟ ଥିଲା। ସେ କଥାକୁ ଯଦି କିଏ କରିଛନ୍ତି, ମାନନୀୟ ନରେନ୍ଦ୍ର ମୋଦି କରିଛନ୍ତି। ଆଦିବାସୀ ଗାଁମାନଙ୍କରେ ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଇପାରୁନି। ଯଦି ଆମେ କଳାହାଣ୍ଡି କଥା ଦେଖିବା, କୋରାପୁଟ କଥା ଦେଖିବା, ଆମ ଗାଁ କାଶୀପୁର କଥା ଦେଖିବା, ତାହେଲେ ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ 200 ଗାଁରେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବା ଗାଁମାନଙ୍କରେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସଡ଼କ ତିଆରି କରିପାରିଲା ନାହିଁ, ଏତେ ଅନୁଦାନ ଦେଲା ପରେ ମଧ୍ୟ। ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଏ ସାମଗ୍ରିକ କଥାକୁ ସିଏ କରିପାରୁନାହିଁ ଏବଂ ଅନୁଦାନ ଦେଉଥିବା ସ୍ଥଳେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମୁଁ ଏ କାମ କରୁଛି ଏବଂ ମୁଁ ଅନୁଦାନ କରି ଏ କାମ ଆଦିବାସୀମାନଙ୍କୁ ବଢ଼ଉଛି ଏ କଥା କହିବା ଗୋଟେ ହାସ୍ୟାସ୍ପଦ କଥା। ତେଣୁ ଭାରତୀୟ ଜନତା ପାର୍ଟିର ଅନୁଦାନରେ ଯେତେ ସବୁ ବିକାଶ ହେଉଛି ତାହା କେବଳ କ୍ରିୟାନ୍ୱୟନ କରୁଛି, ଯେହେତୁ ସଂଘୀୟ ରାଷ୍ଟ୍ର, ସଂଘୀୟ ବ୍ୟବସ୍ଥାରେ ଯେହେତୁ ହେଉଛି ଏ କଥା କରୁଛି। ତେଣୁ ଗତ ଦିନମାନଙ୍କରେ ଯେଉଁ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି ତାହା ନିଶ୍ଚିତ ଭାବରେ ହାସ୍ୟାସ୍ପଦ। ଭାରତର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ବି ସବୁ ଆଦିବାସୀମାନଙ୍କର ବିକାଶ ହେଇଛି, ଚାହେ ଉତ୍ତର ଭାରତ କଥା ହେଉ, ଚାହେ ଆସାମ, ନାଗାଲାଣ୍ଡ ହେଉ, ଆଜି ସେପଟ ଅଞ୍ଚଳ ମଧ୍ୟ ଯଦି ବିକାଶ ହେଇଛି କେବଳ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିକାଶ ହେଇଛି। ଏବଂ କୋରାପୁଟରେ ଆଜି ଆଦିବାସୀ ଗାଁରେ ମଧ୍ୟ ଏୟାରପୋର୍ଟର ବ୍ୟବସ୍ଥା ଯଦି ହେଇଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ହେଇଛି। ଆଜି ମେଡ଼ିକାଲ କଲେଜ କୋରାପୁଟରେ ଯଦି ହେଇଛି ତାହେଲେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, କଳାହାଣ୍ଡିରେ ହେଇଛି, ମୟୂରଭଞ୍ଜରେ ହେଇଛି, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ହେଇଛି। ତେଣୁ ଯେତେ ସବୁ ଗୁଡ଼ାକ ଯୋଜନା, ଯେତେ ସବୁ ବିଷୟ ଗୁଡ଼ାକ ଆସୁଛି ଆଦିବାସୀମାନଙ୍କର ବିକାଶ ପାଇଁ ତାହା କେବଳ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରର ସରକାର ଅନୁଦାନ ଦେଉଛନ୍ତି। ଏବଂ ଏଠି ଯେଉଁମାନେ କଥା କହୁଛନ୍ତି ନିଶ୍ଚିତ ଭାବରେ ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ଯେଉଁ ଆଗକୁ ଆଗକୁ ବଢ଼ଉଥିବା ବିକାଶକୁ ବାଧା ଦେବା ପାଇଁ ସେଭଳି କଥା କହୁଛନ୍ତି। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ଼ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।